ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମ ଦ୍ୱାରା ସ୍ଥାନୀୟ ଜରିସୁଲାସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅଣସଂଗଠିତ ଶ୍ରମିକମାନଙ୍କ ନିମନ୍ତେ ଆଇନ ସଚେତନତା ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଜିଏମ୍ ଶ୍ରୀମତୀ ପ୍ରଣତି ସାହୁ, ସେକେଣ୍ଡ ଆଡିସନାଲ ସିଭିଲ ଜଜ୍ ଶ୍ରୀ କମଳାକାନ୍ତ ନାୟକ, ଜେଏମ୍ଏଫ୍ସି ପାତ୍ରପୁର ଶ୍ରୀ ଦେବୀଜ୍ୟୋତି ମହାପାତ୍ର, ବିଡ଼ିଓ ଚିକିଟି ଫାଲ୍ଗୁନୀ ମାଝୀ, ରୁରାଲ ଲେବର ଇନ୍ସପେକ୍ଟର ଦିବ୍ୟାରାଣୀ ବେହେରା, ସରପଞ୍ଚ ଗିରିସୋଲା ଜିପି ଶ୍ରୀ ଡକ୍ଟର କ୍ରିଷ୍ଣା ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଅଣସଂଗଠିତ ଶ୍ରମିକମାନଙ୍କ ନିମନ୍ତେ ଉପଲବ୍ଧ ବିଭିନ୍ନ ଉନ୍ନୟନମୂଳକ ଯୋଜନା ତଥା ସାଧାରଣ କାର୍ଯ୍ୟାଳୟ ଦ୍ୱାରା ସରକାରୀ ସୁବିଧାଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚିପାରୁଛି ଏହା ଉପରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ପ୍ରାଧିକରଣ କାର୍ଯ୍ୟାଳୟ ଦ୍ୱାରା ଲୋକଙ୍କ ନାର୍ଯ୍ୟ ଦାବି ଅକ୍ଷୁଣ୍ଣ ରଖିବାରେ ଥିବା ଭୂମିକା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହେବା ସହ ପରିଶେଷରେ 40 ଜଣ ଅଣସଂଗଠିତ ଶ୍ରମିକମାନଙ୍କୁ ପଞ୍ଜୀକୃତ ଶ୍ରମିକ କାର୍ଡ଼ ପ୍ରଦାନ କରାଯାଇଥିଲା। ଶ୍ରମ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ, ପାରାଲିଗାଲ ଭଲ୍ୟୁଣ୍ଟର ଶ୍ରୀ ସଂଗ୍ରାମ କୁମାର ପ୍ରଧାନ ଓ ଆଇନଜୀବୀ ଶ୍ରୀ ଗୋରାଚାନ୍ଦ ଭଟ୍ଟ ମିଶ୍ରଙ୍କ ସହଯୋଗ କ୍ରମେ ପ୍ରାଧିକରଣ କାର୍ଯ୍ୟାଳୟ ଦ୍ୱାରା ଏହି ସଭାକୁ ସୁଚାରୁରୂପେ ସମ୍ପନ୍ନ ହୋଇଥିଲା। ବ୍ରହ୍ମପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।